पोलिस तो सरकार गोलामगिरी कले पस डीपार्टमेंट आम्ही न्याय आज पर्यंत देलेन पुलिस पाखू क्राइम ब्रांच भी सोमेंद्र प्रियदर्शन एटीची जे ले मे मिश्रती दे एटा क्राईम ब्राच तदंत हवं आज पर्यंत क्राइम ब्रांच बतीस मास येगलानी आज पर्यंत मिहूर पत्ता मिळलं नाही की तस्तित्व कण मुली जिपरली सर्वगी आमे न्या सरकारको न्यािक व्यवस्था समस्त जगरु विफल पीडित परिवार एकजुट हुन्छ न्यायप लडै गरुछुलागि जेहेतु विधानसभा को आगको चाहिँ आमे आज आम आसि कि दाबी पत्र जनैबु कि आम पीडित पर दी गृहर उपस्पन कले आम न्याय लोकलोचन को काोकलोचनको आसे न्याय जी पापारुसि যে গত কোড়ি সাত দি হাজার উনিশে মো সান ভাই কুজংর যুব ইঞ্জিনিয়র কু অতি জঘন্য ভাব হত্যা করা যা যাকি সাড়ে তিন বর্ষু ঊর্ধ্ব সময় হয়েগাল মু্য সরকার যেতে ায় ব্যবস্থা আছে সমস্ত দ্বারস্থ হয়ে সামি অঠাইশ এগার দুই হাজার কোড়িয়ে মুখানসভা আগে আত্মহুতি উদ্যম করেছিল সে বাবদে কেস খাইলি কিন্তু ায়লেনি আজ পর্ সেইভাবে ভাবে আমার গোটি সংগঠন সারা রাজ্য আমি ପ୍ରାୟ ପଚାଶରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଯିଏକି ଜଘନ୍ୟ ହତ୍ୟା ଶିଶୁ ଅପହରଣ ଶିଶୁ ଅଙ୍ଗତସ୍କରୀ ଭଳି ମାମଲାରେ ଆମେ ଯେତେ ପୀଡ଼ିତ ପରିବାର ଅଛନ୍ତି ସମସ୍ତଙ୍କ ପାଇଁ ଆପଣ ଦେଖନ୍ତୁ କୁଜଙ୍ଗର ଉଲ୍ଲାସ ଜେନା କଥା ହେଉ କିମ୍ବା କୁଜଙ୍ଗର ମୋ ଭାଇ ଅମୃତ ଦାସ କଥା ହେଉ କିମ୍ବା ଆମର ମାହାଙ୍ଗାର ଦୀପ୍ତିକାନ୍ତ ସାହୁ କଥା ହେଉ କିମ୍ବା ମାହାଙ୍ଗାର ବିକାଶ ଜେନା କଥା ହେଉ ବହୁଚର୍ଚ୍ଚିତ ପିହୁ ନିଖୋଜ ଅପହରଣ ମାମଲା ଏବଂ ପରିଅପରଣ ମାମଲା ଏସିଏଫ୍ ସୌମ୍ୟରଞ୍ଜନ ଘଟଣା କେନ୍ଦ୍ରାପଡ଼ା ବିପିନ ମଲ୍ଲିକ ହତ୍ୟା ଘଟଣା କେନ୍ଦ୍ରାପଡ଼ା ଦେବାଶିଷ ସେଠୀ ହତ୍ୟା ଘଟଣା ଏମିତି ଭାବରେ ଆମେ ପ୍ରାୟ ପଚାଶରୁ ଉର୍ଦ୍ଧ୍ୱ ପରିବାର ଏକତ୍ରିତ ହୋଇ ଲଢ଼େଇ କରୁଛୁ ଆଜି ଆମେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କୁ ଭେଟ କରିବା ପାଇଁ ଆସିଥିଲୁ ଯେହେତୁ ଜୟନାରାୟଣ ମିଶ୍ର ଏକ ମିଟିଂରେ କାର୍ଯ୍ୟକ୍ରମରେ ଥିବାବେଳେ ଆମକୁ ସେକେଣ୍ଡରେ ଭେଟ କରିବା ପାଇଁ କଥା ଦେଇଛନ୍ତି ଏହାର ଘଟଣା ହେଉଛି ଯେ ଓଡ଼ିଶା ରାଜ୍ୟରେ ଯିଏ ବାଇଶ ତେଇଶ ବର୍ଷ ହେଲା ଯେଉଁ ଶାସନ କରୁଛନ୍ତି ବିଜୁ ଜନତା ଦଳର ସରକାର ଏ ସରକାରର ତୁଙ୍ଗ ନେତା ମନ୍ତ୍ରୀ ବିଧାୟକମାନେ ନରହତ୍ୟା ପରେ ନରହତ୍ୟା କରୁଛନ୍ତି ଶିଶୁ ଚୋରି ଅଙ୍ଗତସ୍କରି ସବୁ ମାମଲାରେ ଏମାନେ ଲିପ୍ତ ରହି ପୋଲିସ ବିଭାଗକୁ ଚାପ ପକାଇ କୌଣସି ପୀଡ଼ିତ ସେଥିପାଇଁ ନ୍ୟାୟ ପାଇପାରୁନାହାନ୍ତି ଆମେ ସମସ୍ତ ପୀଡ଼ିତ ପରିବାର ମାନେ ଏକତ୍ରିତ ହୋଇକରି ରାଜ୍ୟର ଯେତେ ସମସ୍ତ ନ୍ୟାୟିକ ବ୍ୟବସ୍ଥା ବୁଲି ସାରିଲୁଁ ଅବଲମ୍ବନ କରିସାରିଲୁଁ କିନ୍ତୁ ଆମର କୌଣସି ପୀଡ଼ିତ ପରିବାରଙ୍କୁ ଏଠି ନ୍ୟାୟ ମିଳିପାରୁନି ଏଠି ରାଜ୍ୟରେ ଯେଉଁ ସରକାର ଚାଲିଛି ୟାର ଯେଉଁ ବିଭାଗ ସବୁ ଚାଲିଛି ସବୁ ବିଭାଗରେ ଦୁର୍ନୀତି ଲାଗି ରହିଛି ଏ ଯେଉଁ ରାଜ୍ୟ ସରକାରଙ୍କର ତଦନ୍ତ ସଫା ଅଭିଯାନ କ୍ରାଇମ୍ବ୍ରାଞ୍ଚ ପ୍ରାୟ ସବୁ କେସ୍ରେ କ୍ରାଇମ୍ବ୍ରାଞ୍ଚ ତଦନ୍ତ କରିଛି ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ କେସ୍ରେ କ୍ରାଇମ୍ବ୍ରାଞ୍ଚ ସଫଳତା ପାଇଛି କି କୌଣସି କେସ୍ରେ ସେ ସଫଳତା ପାଇନି କିମ୍ବା ଆଜି ବି କୌଣସି କେସ୍ର ସଫଳତା ପାଇପାରିବ ନାହିଁ ଆଉ ମେନ୍ ଜିନିଷ ହେଉଛି ଇଏ ରାଜ୍ୟରେ ଯେଉଁ ଶାସନରେ ଗାଦିରେ ସବୁ ବସିଛନ୍ତି ସେ ସରକାରର ବିଜୁ ଜନତା ଦଳର ସରକାରର ସବୁ ଇଏ ମୋ ସାନ ଭାଇ ହତ୍ୟାକାଣ୍ଡରେ ଯେଉଁ ପୂର୍ବତନ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଥିଲେ ଏମିତିକି ସେ ମାହାଙ୍ଗା ଦୀପ୍ତିକାନ୍ତ କେସରେ ପ୍ରଥମ ମର୍ଡ଼ର ସେଇଟା ହେଉଛି ପ୍ରତାପ ଜେନାଙ୍କ ଏରିଆରେ ଏମିତିକି ପରି ହତ୍ୟାକାଣ୍ଡରେ ଅରୁଣ ସାହୁ ଇନଭଲଭମେଣ୍ଟ ଥିଲେ एसिएफ केस्रे जे बाचस्पति अहि सिक्क्रम आरु इनभल्भमेन्ट थिए आउँ देखु समीर रंजन दास केस्रे जे शिक्षा मन्त्री अहिले जो धर्मेन्द्र साहु केस्रे समीर रंजन दास जे शिक्षा मन्त्री अरे सि इनभल्भमेन्ट थिए এইভাবে ভাবে ইয়ে নর হত্যাকারী সরকার সরকার ইয়ে সবু মন্ত্রী বিধায়ক মানে থব কী পীড়িত পুনা আমি আজ বিরোধী দল নেতা অনুরোধ করুচু যে এই ঘটনার নিহতি ভাবে গৃহরে উপস্থাপন কলে হুত লোকলোচনক কথাটা আসিপার এ নরত্যাকারী মান পর্দাভাশ হয়ে প